12 वर्ष तलर जमी जालियातिर कार्यानुष्ठान गिरफ होती पांच सरकारी बाबू बसुंधरा योजन अयोग्य हिताधिकारी जमी देवा घटन तहसिलदार और चारि पूर्वतन आरआई को गिरफ्त कर भिजिलांस जगत सिंहपुर कुजंग तहसिल होता जालियाती चंचकतापूर्वक मूल्यवान सरकारी जमी केतेज अयोग्य लोकों नाँ से करोटा अंकर टा कार अभोग होता ते बहुचर्चित यह सरकारी जमी दुर्नीति विजिलेंस तदंत कर अनेक गुरुत्वपूर्ण तथ्य हासिल कर बसुंधरा दुर्नीति में 16 जन नारे मामला रुजु कर विजिलेंस आम स्टूडियो आलोचना बसुंधरा पई बंधा हेले बाबू बसुंधरा योजन जमी दुर्नीति पांच गिरफ होती हूँ 12 वर्ष तलर दुर्नीतिर पर्दाफाश कर विजिलेंस बंधा होती बड़ माछ एवं बड़ बड़िया गिरफ होती भद्रक जिला तिहिड़ी तहसिलदार जगत सिंहपुर जिला कुजंग तहसिल होता जालियाती कुजंग भूमिहीन को जमी देवा नाँ से दुर्नीति होता तो प्रथम आसतु जाणीद ये बसुंधरा योजना संपर्क में बसुंधरा योजना जो देखा कि 1974-75 मसीह होता जो मैंने भूमिहीन गरीब लोक जो मर जमी ना से जमी जगैवा लक्ष्य राज्य सरकार बसुंधरा योजना करते किंतु परवर्ती समय देखिए कि 2008 पूर्व गरीब लोकं भूमिहीन लोकं 4 डेसिमिल जगह दि जाऊ 2008 पर 10 डेसिमिल जगह दिगला किंतु जो भाव में शाग माछ दर में जो मैंने अयोग्य जमी दि जाइए जो मैंने योग्य जो मैंने भूमिहीन से जमी मिल पारिना तो जो भाव में अनेक अभोग आसापर घटनार पर्दाफाश कर विजिलेंस और गिरफ्तारी देखिए कि गिरफ्त कर वरिष्ठ अधिकारी अनेक प्रश्न बर्तमान सामना आसूँ इस संपर्क में अधिक आलोचना आलोचना करने को बर्तमान मोस्त जोड़ी होती देवदत्त पट्टनायक अच्छा पूर्वतन विजिलेंस एसपी और अक्षय साहू अच्छा वरिष्ठ सांबादिक आप उभय को स्वागत करुच्छे आलोचना को सहित देवदत्त पट्टनायक मुझे आलोचना आरंभ करने को चाहिए ये देखा कि दुर्नीति विरोध में विजिलेंस जो बड़ पदक्षेप बड़ कार्यानुष्ठान ग्रहण कर पांच गिरफ्त होती वरिष्ठ अधिकारी आपड़ किभली देखुं कहीं आप देखते कोटिपति लोक जो मैंने योग्य लोक जमी को खाई पूरा पर्दाफाश कर विजिलेंस बहुत आई कंग्राचुलेट रिजर्व डिपार्टमेंट बढ़िया काम कर भल टेस्ट आउ रेवेन्यू डिपार्टमेंट तहसिलदार आर आई मान प्रकार दुर्नीति चली आई तो आपंकर रेवेन्यू बाला तहसिलदार आर आई मान दुर्नीति को आप देखिए भुवनेश्वर जी पा जमुची बना हो आर आई तहसिलदार दुर्नीति जो आप भुवनेश्वर से जेकोसी जगार आप देखिए बिंदु सगर कोटि कोटी खर्च है कि पा रोनी तार पटल हिसाब से खाईगले सब जाक अगर लोक देदेले तेणु एम एत जमी दुर्नीति करोड़ाक आज की 50-60 वर्ष चली आ दुर्नीतिटा एमती क्रम धीरे धीरे चलुची जोटाक आपको 10-15 वर्ष तल 20 वर्ष तल नगले आपको धरवा कष्ट तेणु 15 वर्ष तल तल घटना को जी बसुंधर जेना धरवा यहाँ डिफिकल्ट काम कष्टर कार्य कम्प्लेक्स वर्क किंतु डॉक्यूमेंटरी पाया जेहेतु से फर्जरी पाई फल्सिफिकेशन रेकर्ड पाई तेणु केस करते बंधाई प्रमाण जो कि तथ्य पाई बांधिले तेणु विजिलेंस को भल कम कर बहुत कौन आर आई मानक दुर्नीति को धरवा द्वारा बहुत बड़ कम करजिलेंस भल कम कर बहुत खुशी सीता साहू आप वरिष्ठ सांबादिक भाव में किभ देखुं घटना को विजिलेंस भाव में पदक्षेप नहीं कार्यानुष्ठान नहीं पांच गिरफ्त गुरुत्वपूर्ण कथा तो एत बड़ जो दुर्नीति ये 12 वर्ष तलर दुर्नीतिर पर्दाफाश हो तथ्य पर नजर पकड़ आप देखते 2017-18 में 674 जमी को आईडेटिफाई करा जदिव 141 को मात्र दि जाइला 18-19 आप देखते कौन है ना 533 चिन्हट करा मात्र 147 जन को दिगला कहीं बर्तमान देखिए कि बड़ प्रश्न आसूँ और जमी दुर्नीति बसुंधरा योजन तार पर्दाफाश हो एटा गोटे टिप अफ दि आइसबर्ग जदि आपन 314 ब्लॉक देखिबे प्राय प्रत्येक जगार ये जमी दुर्नीति हो सरकार नाक तले हो समस्ते जानते जनप्रतिनिधि जानते समस्या जानते मुझा सारा घूरे ओडिशा सारा बुलिक देखे केवल एटा तो कोस्टल ओडिशार गोटे झलक लोक पाइले निश्चित भाव प्रथम विजिलेंस को धन्यवाद दबा जेहेतु ए केसटा को सेने डग आउट कर जनसाधारण सामना को आनी जो जो कि लोक बंधा होती दिस विल सियरली सेंड गोटे आपणकर फियर गोटे आपणकर लोक मेरे सृष्टि कर विशेष करके ये जो प्रशासनिक अधिकारी अच्छा से मैंने आई करेंगे ना कि ये गोटे कथा कहीपरिया
যে নিকটরে রায়গড়া যাইছিল রায়গড়া র মুনিগুড়া কল্যাণ সিংপুর আপনার বিষম কটক ব্লক কু যাইছিল সেটি দেখিবে এই যে কেস গুড়াক মানে হাজার হাজার সংখ্যার সেটি হচ্ছে এপটরে বি আমার কোস্টাল ওড়িশার বি হচ্ছে তো সেটি সেমানে কোন করুচন্তি যে বসুন্ধরা স্কিম র মুখ্য হেলা আপন যে মানে ভূমিহীন মানে অছন্তি তাঙ্কু আইডেন্টিফাই করিবে আইডেন্টিফাই করিকরি সেমানকার রোজগার যা প্রথম সিলিং রেছিলা 15000 বর্তমান 24000 ভিতর যার ইনকাম থিব বার্ষিক আয় সেই মানক আপনকু দেবে কিন্তু এমিতি চঞ্চকতাপূর্ণ ভাবরে এমানে যেমানকর না যেমানকর সম্পত্তি আছে জমি আছে সেমানক নারে এমানে জমি তাঙ্কু ভূমিহীন দর্শাইকরি করে দৌচন্তি তো এটি তহসিলদারঙ্কর আপন আরআই কোনসি আরআই হচ্ছে রেভিনিউ ইন্সপেক্টর সে গোটে স্মল অফিসর মানে হি অর সি ক্যান নট ডু দিস কাইন্ড অফ ইরেগুলারিটি উইদাউট দি সপোর্ট অফ দি তহসিলদার তহসিলদার এতে সম্পৃক্ত রয়েছে এবং এ কথা বি জেলার জেলাপাল মানে বি জানতি কিন্তু কোনসি প্রকার রহস্যজনক ভাবে নোবডি আক্টস মু এবে গোটে উদাহরণ দেবি মুনিগুড়া ব্লকরে এবে যা যাই দেখিলু আপনক আখিরে লুহা আসিযিব সেটি সেটি আপন দেখিবে যো বিভিন্ন আপনকর রয়েছে বিভিন্ন যে আপনার ট্রস্ট কুযাচ্ছে যে ট্রস্ট কি লেপ্রেসি হোম নামে নিয়েছেন কি আপনার আদিবাসী মানুষ সেবার না জমি সরকার মাগণার যোগাই দিয়েছেন শহ শহ একর যোগা হয়েছে সেপটের বহু এনজিও গুড়া অনেক সে তাকে সব প্লটিং করি তাকে বিক্রি করছেন তো সে তহসিলদার সে জমি কু কিসম পরিবর্তন করে দিয়েছেন ঘর বাড়ি করে দিয়েছেন মু সিধা সাল তাকে পচারা বেড়ে যে আপনার কিসম পরিবর্তন সে লোক পচারা প্লটিং করি বিকুচান ইউ হ্যাভ আভেল দিস ল্যান্ড ফর ওয়েলফেয়ার অফ দি পিপুল আপনার কমিটি তা তহসিলদার কনভরসন করছেন এটি তো এটি এই যে আপনার সরকার মাগণার জমি দিয়েছেন তাকে প্লটিং তাকে যে পাইবা কথা নয় সি তাকে কোণী বাহানার পাইছেন এবে তাকে জমি দলাল হয়েকি তাকে সে বিক্রি করছেন তো এই ইলিগাল জিনিস হচ্ছে কিন্তু সি পুঁ তহসিল উপরে রেজিষ্ট হব পুঁ 50 বর্ষ পরে পুঁ যদি খোলতাড় হব পুঁ সে জমি সরকার খাতা ফেরি যাই পারে কিন্তু প্রথম দুর্নীতি হচ্ছে না সেইটা কাহিঁকি রোকা যাও না যদি সেইটি সরকার যেমনি ভিজিলান্স এ কেস্রে আকটিভ হয়েছে সেমতি যদি ভিজিলান্স মো যদি কেউ ভিজিলান্সর এ অধিকারী মানে দেখু থাকে মু সিধা না বি নেই পারে মো পাখে তথ্যবি অছি কিন্তু না নবাটা বর্তমান ঠিক হবনি কিন্তু অনেক গুড়িয়ে আপনার ট্রস্ট রয়েছে কিংবা এইভাবে যে ওয়েলফেয়ার না জমি নিয়েছেন সি আজ রায়গড়া কোরাপুট গজপতি জেলার সি সব মানে প্লটিং করে তাকে বিক্রি হওয়ার লাগিছেন এবং সেটি যেমতি সি যেমতি গোটে দুর্নীতি রেভিনিউ বিভাগের নাকতল হচ্ছে এটি আমি সমস্তে জানিছে যে যেমানকর সম্পত্তি অছি সেই মানে যেমানে ব্লক অফিস যাইপারান্তি তহসিল অফিস যাইপারান্তি জেলাপাল অফিস যাইপারান্তি আইনর যে লুপ হোলস রয়েছে দুর্বলতা রয়েছে তাকে কিভাবে নিজ সপক্ষকে এক্সপ্লোয়েট করি হব তাদের কিছু ফায়দা উঠে হব সেই মানে হি এই যোজনার ফায়দা নেওছেন্তি এবং সেতরে ব্যাপক অর্থ কারবার হচ্ছে যে বিনা অর্থরে এটা কারবার হওনি ব্যাপক অর্থ কারবার হচ্ছে ভিজিলান্সকু আমার এতিকি অনুরোধ রহব এই আপনার 314 ব্লকু আপনার গোটে নিয়ন্তু স্টডি করন্তু কমপ্লেন আসু কি ন আসু যদি আপনার পাখে সেমনি সো মোটো কিছু আপনার নবার থিব কগনাইজেন্স নবার থিব আপনার দেখুন 314 ব্লকরে আপনার পাখাপাখি যেমন গোটিয়ে তহসিলে চারি বাঁধিছেন 314 ইন্টু চারি আহরি আরআই বন্ধা হবে এবং আহরি তহসিলদার বন্ধা হবে সুক্ত পট্টনায়ক আপনার কিভাবে দেখুছেন বরিষ্ঠ সাংবাদিক ভাবে অক্ষয় সাহু যে কথা যে গুরুত্বপূর্ণ দিক কথা উপস্থাপন কলে ইয়ে কেবল জগৎসিংপুর জেলা নুহে রাজ্যর দেখবা কি বিভিন্ন জেলার মধ্যে এভাবে দুর্নীতি হচ্ছে যা সামনা আসিপারু না ইয়ে ভিজিলান্স কত চ্যালেঞ্জিং রহব এবং ভিজিলান্স নিশ্চিত ভাবে এ দিকে কত দূর ফোকস করিবার আবশ্যকতা রয়েছে এইটা গোটিয়ে কথা মু যাহা অক্ষয় বাবু কহিলে মু শুনি পারলিনি অডিও প্রবলেম থিলা মু শুনি পারলিনি এনিওয়ে যাহা মতে টিকে সম অফ লাগুছি অস্থির কথা কইলো কথা হচ্ছে মু আপনকে কই রাখুছি কেবল জগৎসিংপুর জেলা নহে স্থিত পটনায়েকে দেখিবে কি রাজ্যর বিভিন্ন জেলার মধ্যে এভাবে দুর্নীতি হচ্ছে যে মানে ভূমিহীন যে মানে জমি নাই সেমানকু জমি মিলুনি তহসিলদারক সম্পৃক্তি রহুছি বরিষ্ঠ অধিকারীকর সম্পৃক্তি রহুছি শাগ মাছ দরের যে মানে অযোগ্য হিতাধিকারী সেমানকু প্লটিং করে জমি দিয়া যাচ্ছি কিন্তু গরিব লোক যে মানে ভূমিহীন লোক সেমানকু জমি মিলুনি যদি এ ঘটনার পর্দাফাশ হুয়া সামনাকু আসন্তা ভিজিলান্স যদি তদন্ত করতা পুরা রহস্য উপর পরদা হটন্তা ঠিক কথা সারা ওড়িশার কেবল অর্বান এরিয়া ছাড়িদেলে সারা ওড়িশার বসুন্ধরা যোজনা কাম কলা আজকে 14-15 বর্ষ হলা কাম কলা বসুন্ধরা যোজনার যা যেতে জাঁচি আমার গরিব লোক গরিব যারা জমিহীন লোক যার জমি বাড়ি কিছু না তাকে 4 ডেসিমিল খন্ডে জমি দিয়াযিব সে যোটে অছে সে থাও জঙ্গলরে থাও কি নলে যে জায়গায় থাও সেই জায়গা
ତାକୁ ତା ନାଁରେ ପଟ୍ଟା କରି ଦିଆଯିବ। ଏଇଟା ସିମ୍ପଲ ମାନରେ ଏତିକି ବସୁନ୍ଧରା ଯୋଜନାର ଲକ୍ଷ୍ୟ ଉଦ୍ଦେଶ୍ୟ। ସରକାର ଉଦ୍ଦେଶ୍ୟ ହେଉଛି ଯେଉଁ ଗରିବ ଲୋକ ଜଙ୍ଗଲରେ ଅଛନ୍ତି ବା ବାହାରେ ଅଛନ୍ତି ଜମିନ ଲୋକ, ସେମାନେ ଜମିର ମାଲିକ ହୁଅନ୍ତୁ। ଜମିର ମାଲିକ ହେଲା ପରେ ସେମାନେ ଇନ୍ଦିରା ଆବାସ ଆପ୍ଲାଏ କରିବେ, ଲାଟ୍ରିନ୍ ପାଇଁ ଆପ୍ଲାଏ କରିବେ, ଟଙ୍କା ତାଙ୍କ ଜାଗାରେ ଘର ହେବ, ଘରଟିଏ କରି ଭଲ ରହିବେ। ସରକାରଙ୍କର ଏଇଟା ମହତ ଉଦ୍ଦେଶ୍ୟରେ ବସୁନ୍ଧରା ଯୋଜନା ହେଲା। ହେଲେ କଥା ହେଉଛି ବର୍ତ୍ତମାନ କଥା, ପ୍ରଥମ ଏଇ ଯେଉଁ ଯୋଜନାରେ ତିନୋଟି ଫେଜ୍ ରହୁଛି। ଗୋଟେ ହେଉଛି ଆଇଡେଣ୍ଟିଫିକେସନ, କେମିତି ଆଇଡେଣ୍ଟିଫାଇ କରିବେ କେଉଁମାନେ ଥିଲେ, ଆଇଡେଣ୍ଟିଫାଇ କିଏ କରିବ, ସେ RI ରେଭିନ୍ୟୁ ଇନ୍ସପେକ୍ଟର ତଳ ଲେବଲ୍ ଅଛନ୍ତି, ସେ ବାବୁ ଯାଇକରି ଦେଖିବେ କେଉଁମାନେ ଅଛନ୍ତି, କେଉଁଠି ଅଛନ୍ତି, କିଏ ଅଛନ୍ତି, କେତେ ଲୋକ ଅଛନ୍ତି, କେତେ ଜମିରେ ଅଛନ୍ତି, ଦେଖିବେ ସେ ଜମିର କିସମ କ'ଣ, ତାକୁ ଦେବେ। ତାକୁ ଦେଲା ପରେ ତହସିଲଦାରକୁ ଇବେ, ତାକୁ ଦେଖିକି ତାକୁ ତହସିଲଦାର ଫାଇନାଲାଇଜ୍ କରିବେ, ଦେଖିବେ ଏଇଟାରେ କିଏ କିଏ ଅଛି କ'ଣ ଅଛି। ତାପରେ ବୋଧେ ସବ୍ କଲେକ୍ଟରଙ୍କୁ ଯାଉଛି ଆପ୍ରୁଭାଲ୍ ପାଇଁ, କାହିଁକି କିସମ ଯଦି ଚେଞ୍ଜ ହେବ, କେଉଁ କିସ ଯଦି ବଣ କିସମ ଥିବ ତାକୁ ରହିତ କିସମ କରାହେବ, ଏ ଯେଉଁ କିସମ ବଦଳ ହେଲେ ସବ୍ କଲେକ୍ଟର କରିବ, ସବ୍ କଲେକ୍ଟର ଇନଭଲ୍ଭମେଣ୍ଟ ଆସିବ। ତ RI ଲେବଲ୍ରେ କ'ଣ ହୁଏ, ଦୁଇ ପ୍ରକାର କରପ୍ସନ୍ ହୁଏ। ଗୋଟେ କଥା, ଯିଏ ଜମି ଥିବ ଲୋକର ତାକୁ କହିବେ ତୋର ଜମି ଅଛି, ତୋ ନାଁରେ ପଟ୍ଟା କରିଦେବି, 10,000 ଦେ, 20,000 ଦେ, 50,000 ଦେଲେ, 100,000 ଦେଲେ ଜମି କରିଦେବି। ସେ ଲୋକ କହିବ ଯା ଏତେ ବର୍ଷ ହେଲା କରିବ, ସେ ଲୋକ ଲାଞ୍ଚ ଦିଆ RI RI ଲାଞ୍ଚ ଦେଇକରି ସିଏ ତା ପାଟେ ଜମି ପାଇବା ଯୋଗ୍ୟ, କିନ୍ତୁ ଲାଞ୍ଚ ଦେଇକି ଜମି ପାଇଲା। ଦ୍ୱିତୀୟ ଲୋକ ହେଉଛି ଯିଏ ଜମି ବିଲକୁଲ ତାର ନାହିଁ, କିଛି ନାହିଁ, ସିଏ ଯୋଗ୍ୟ ନୁହଁ, କେବେ ନଥିଲା, ସିଏ କହିଲା ହଇ ସେଇଟା ବଢ଼ିଆ ଜାଗାଟା, ସେ ଇଣ୍ଡଷ୍ଟ୍ରି ହେଇଗଲାଣି, ମୋତେ 4 ଡେସିମିଲ୍ କରିଦିଅ, ତା ତ କିଛି ନାହିଁ ନା। ତେଣୁ ସିଏ କ'ଣ କଲା, ତାକୁ ଲକ୍ଷ ଲକ୍ଷ ଟଙ୍କାର RI ତହସିଲଦାରଙ୍କୁ ଦେଲା, ଦେଇକି ସେମାନେ ଗୋଟେ ରାକେଟ୍ କଲେ, ନେକ୍ସସ୍ ତିଆରି ହେଲା। ତେଣୁ ସେମାନେ ଜଣେ ଜଣେ 4 ଡେସିମିଲ୍ ନୁହଁ, କିଏ କାହା ନାଁରେ 10 ଲୋକ ନାଁରେ 15 ଲୋକ ନାଁରେ ନେଲେ ଏକର ଜାଗା ନେଇପାରିବେ, ତହସିଲଦାର ବନ୍ଧ ନେଇପାରିବ, RI ବନ୍ଧ ନେଇପାରିବ। ତ ଏଇଠି କ'ଣ ହେବ, ଏଇ ଲେବଲ୍ରେ ଏଇଟା ବେଶୀ ଡେଞ୍ଜରସ୍ ଦୁର୍ନୀତି। ଏଥିରେ କ'ଣ ହେବ, ହିତାଧିକାରୀ ଆଦୌ ପାଇଲାନି, ସେ ହିତାଧିକାରୀ ଟଙ୍କା ଦେଇକରି ପାଇଲା, ଏଇଠି ହିତାଧିକାରୀ ଆଦୌ ପାଇଲାନି, ଅନ୍ୟ ଲୋକ କ'ଣ କଲା ଟଙ୍କା ଦେଇକରି ସେ ତା ନାଁରେ ହେଉ ବା ଫିକ୍ଟିସିୟସ୍ ନାଁରେ, ଗୋଟେ ଗୋଟେ ବେନାମୀ ନାଁରେ ତାକୁ ନେଇଗଲା, ନେଇକରି ଏକର ଏକର ଜମି ନେଇଗଲେ, 4 ଡେସିମିଲ୍ କରିକିରି ବଡ଼ ବଡ଼ ଜମି ନେଇଗଲେ, ଯାହା ଦାମ କୋଟି କୋଟି ଟଙ୍କା। ତ ଏଇଟା ଗୋଟେ ମାଫିଆ ରାଜ, ଏଇ ଯେଉଁ ଜମି ମାଫିଆ ତହସିଲଦାର ଆରଙ୍କର ଗଠବନ୍ଧନ ଗୋଟେ, ଏମାନେ ଗୋଟେ ମାଲିସିୟସ୍ ଏଗ୍ରିମେଣ୍ଟ ଗୋଟେ, ତେଣୁ ଆକୁ ଧରିବା ହେଉଛି ମାନେ ସେ ଭିତରକୁ ଯିବାକୁ ପଡ଼ିବ, କେତେ ଜମି ଅଛି, କେତେ ଜମି କାହା ନାଁରେ ହେଇଛି, ସେ ଲୋକ ଶହଶହ ଲୋକଙ୍କୁ ଏକ୍ଜାମିନ୍ କରିବାକୁ ପଡ଼ିବ, ସେ ଲୋକ କୋର୍ଟ ଥିଲା 15 ବର୍ଷ ତଳେ ଲୋକଟା, ଯେଉଁ ଲୋକଟା ଜମି ନଥିଲା ଦଖଲରେ ଆଦୌ ନଥିଲା, ସେ ତାକୁ ଦେଇଦେଲେ ଅଯୋଗ୍ୟ, ତାକୁ ଭିଜିଲାନ୍ସ ଦଳ ଅଯୋଗ୍ୟ ପ୍ରମାଣିତ କରିବ, କହିବ ଏ ଲୋକ ଏଇଠା ନଥିଲା ବୋଲି ପ୍ରମାଣ କରିବା କଷ୍ଟ କାମ। ତେଣୁ ଶହଶହ କେସ୍ରୁ କେତେଟା କେସ୍ ମିଳିବ, 50 ମିଳିଗଲା ଭାଗ୍ୟକୁ ଭଲ। ତେଣୁ ସବୁ କଥା ନିର୍ଭର କରେ ଏମାନେ ଯେଉଁ ପଇସା ଖାଉଛନ୍ତି ତହସିଲଦାର ଆରେ କେମିତି, ଏ ଜାଲିଆତି ଡକ୍ୟୁମେଣ୍ଟ ଯେଉଁ କରିବେ ଯେମିତି ଆଉ ଭବିଷ୍ୟତରେ କେବେ କିଛି ଧରିପାରିବନି, ଏ ଫଲ୍ସିଫିକେସନ ବା ଫର୍ଜରିଟାକୁ ସେମାନେ ଏମିତି ଭାବରେ ଚାଲାକ୍ଷରେ ବୁଦ୍ଧିମାନ ଲୋକ ନା ତହସିଲଦାର RI, ସେମାନେ ଏମିତି ତିଆରି କରିଦିଅନ୍ତି ଯେ ଆଉ କେହି ଧରିପାରିବ ନାହିଁ। ଏ ଯେଉଁ ବରହମପୁରରେ ହେଉ କି କଟକରେ ହେଉ କି ଭୁବନେଶ୍ୱରରୁ 106 ପୋଖରୀ ପୋତା ହେଇଯାଉଛି, ପୋଖରୀ ପୋତା ହେଇକିରି ପରିଶ୍ରମ ଚେ ଲୋକ ଦିଆହେଉଛି, ଏବେ 50 ବର୍ଷ ମୁଁ କ'ଣ କରିବି, କୋଟି କୋଟି ଟଙ୍କା ସେ ପଳେଇଲେଣି ଖାଇକିରି। ତେଣୁ ବିଜିଲାନ୍ସ ଯେଉଁ ଯିବ ଦେଖିବ ଯେଉଁ ଲୋକଟା ନେଇଛି ଜମି, ସେ ଲୋକଟା 15 ବର୍ଷ ତଳେ ଜାଗାରେ ଥିଲା କି ନାହିଁ, କେତେ ବର୍ଷ ଥିଲା, କ'ଣ ରେକର୍ଡ ଆଣିବ, ଯଦି ଲୋକଟା 4 ଡେସିମିଲ୍ ପାଇଛି, ପାଇଛି କା ଆଉ ଅଯୋଗ୍ୟ ଲୋକ ପାଇଗଲା, ପାଇଯିବ ପାଇଯିବ। ତ ରେକର୍ଡ ମେନ୍ ହେଲା ରେକର୍ଡ ଉପରେ, ଏଭିଡେନ୍ସ ଉପରେ କ'ଣ ଏଭିଡେନ୍ସ ଅଛି। ତେଣୁ ଭିଜିଲାନ୍ସ ଏଇ କେସ୍ରେ ଡେଫିନେଟଲି ଗୋଟେ କିଛି କ୍ଲିନ୍ସିଂ ଏଭିଡେନ୍ସ ପାଇଛି। ତେଣୁ ଯଦି 100 ଦୁର୍ନୀତିରୁ 5 ଆମେ ଧରିଦେଲେ ମଧ୍ୟ ସେଇଟା ବଡ଼ ଫାଇଦା ଆମକୁ ହେବ। ସବୁ ଦୁର୍ନୀତି ହେଉଛି କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କାରୁ ଯଦି 100 ମିଳିଗଲା ସେଇଥିରେ ମଧ୍ୟ ଜେଲ୍ ଦଣ୍ଡ ହେବ, କନ୍ଭିକ୍ସନ ହେବ। ବଡ଼ କଥା ହେଉଛି ମେନ୍ ହେଲା ଯେଉଁ ଆପଣ ଦଫା ଲାଗିଛି, ଜିରୋ ଟଲରାନ୍ସ ରହିଛି। ଏବଂ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଗରୁ ଦେଖିବାକୁ କହିଛନ୍ତି, ଦୁର୍ନୀତି ଯେଉଁମାନେ କରିବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ପୂର୍ବରୁ ଅନେକ ଏକ୍ଜାମ୍ପଲ୍ ମଧ୍ୟ ଦେଖିଛେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇଏ ଦୁର୍ନୀତି ଗୋଟେ ମାନସିକତା, ମାନସିକତାରେ କାହିଁକି ପରିବର୍ତ୍ତନ ହେଉନାହିଁ, ଏ କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି କି, ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।
ବିପୁରୀ ସ୍ୱାଗତ ଶ୍ରୀପ୍ତ ସାହୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ ଆପଣ ଦେଖନ୍ତୁ ଏହି ଘଟଣାରେ ପାଞ୍ଚ ଜଣ ଗିରଫ ହୋଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲଦାର ଯେଭଳି ଭାବରେ ଗିରଫ ହୋଇଛନ୍ତି କାହିଁକିନା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତହସିଲରେ ଜାଲିଆତି ହୋଇଥିଲା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ ପାରାଦୀପକୁ ଯେଭଳି ଭାବରେ ବଡ଼ ବଡ଼ ଶିଳ୍ପ ଆସୁଛି ହଠାତ୍ ଜମିର ଦର ବୃଦ୍ଧି ହେଲା ଏବଂ ଆକାଶ ଛୁଆଁ ହେଲା ସେ ନେଇ ମଧ୍ୟ ଅଭିଯୋଗ ମଧ୍ୟ ହେଲା ଯେଉଁମାନେ ଭୂମିହୀନ ଅଭିଯୋଗ କଲେ ପୁରା ଘଟଣା ତାପରେ ସାମ୍ନାକୁ ଆସିଲା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେବଳ ଏଇମାନଙ୍କର ସମ୍ପୃକ୍ତି ରହିଛି ନା ଆହୁରି ବଡ଼ ବଢ଼ିଆଙ୍କ ହାତ ରହିଛି ଆମେ ଅନୁମାନ କରିପାରିବା ଏବଂ ଯଦି ଭିଜିଲାନ୍ସ ତଦନ୍ତ ନିଶ୍ଚିତ ଭାବରେ ଯାହାର ରୁଟ୍କୁ ଯାଏ ମୂଳକୁ ଯାଏ ହୁଏତ ଆହୁରି ବ୍ୟକ୍ତିବିଶେଷଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିପାରିବ ଏହି ଆମେ ଅନୁମାନ କରିପାରିବା କି ଦେଖନ୍ତୁ ଯେମିତି ପ୍ରଥମରୁ ଆମେ ଆଲୋଚନା କରୁଥିଲେ ଯେ ଏଥିରେ ଆପଣଙ୍କର ସମଗ୍ର ପ୍ରଶାସନ ଏଇଟାକୁ ଜାଣିଥାଏ ଏଠି କେବଳ ଯେ ଏଇ ଯେଉଁ ଆପଣଙ୍କର ଦୁର୍ନୀତିଟା ଏଇଟା ଆପଣଙ୍କର ଅମିନ ଆରଆଇ ତହସିଲଦାର ଆଙ୍କରି ଭିତରେ ସୀମିତ ଅଛି ତାହା ନୁହେଁ ଏଇଟା ଜିଲ୍ଲା ପ୍ରଶାସନ ବି ଭଲ ଭାବରେ ଜାଣନ୍ତି ଏବଂ ମନ୍ତ୍ରୀ ସିଧାସଳଖ କହିଲେ ଏଥିରେ କିଛି ଭୁଲ ହେବ ନାହିଁ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅବଗତ ଥାନ୍ତି ଯେ ମାନେ ମନ୍ତ୍ରୀ ଏବଂ ସଚିବ ବି ଯାଇଥାନ୍ତି ଅବଗତ ଥାନ୍ତି କେଉଁଠି କ'ଣ ହେଉଛି ନଟ୍ ଦ୍ୟାଟ୍ ଯେ ସେମାନେ ଆଖି ବୁଝେଇ ଦେଇଥାନ୍ତି ସେମାନେ କୁଜଙ୍ଗ ତହସିଲରେ କ'ଣ ହେଉଛି ଯେମିତି ବିଷମକଟକ କଥା କହୁଥିଲି ବିଷମକଟକ ବ୍ଲକରେ କ'ଣ ହେଉଛି ରାୟଗଡ଼ାର ମୁନୁଗୁଡ଼ା ବ୍ଲକରେ କ'ଣ ହେଉଛି କିମ୍ବା କଲ୍ୟାଣସିଂହପୁର ବ୍ଲକରେ କ'ଣ ହେଉଛି ସେ ସବୁ କଥା ଜାଣିଥାନ୍ତି କିନ୍ତୁ ଯେଉଁ ନିରନ୍ତର ଭାବରେ ସେମାନଙ୍କର ସମୀକ୍ଷା କରିବାର ଯେଉଁ ଦାୟିତ୍ୱ ରହିଛି ସେ ସମୀକ୍ଷାରୁ କ'ଣ ବାହାରୁଛି ସତ ମିଛ ତାକୁ ନେଇକରି ପୁଣି ଯେଉଁ ଆକ୍ସନ୍ ପ୍ଲାନ୍ ଚିନ୍ତା କରିବା କଥା ସେ ଆକ୍ସନ୍ ପ୍ଲାନ୍ କେବେ ଚିନ୍ତା କରାଯାଉନାହିଁ ଯାହାଫଳରେ ଦିଜ୍ ପିପୁଲ୍ ଆର୍ ଜଷ୍ଟ ମାନେ ତାଙ୍କର ମ୍ୟାନେଜ୍ କରି ନେଉଛନ୍ତି ଯାହା ଦୁର୍ନୀତି କଲେ ବି ଦେ ଆର୍ ଗେଟିଂ ଆୱେ ୱିଥ୍ ଦୋଜ୍ ଦୁର୍ନୀତିଜ୍ କିଛି ଆକ୍ସନ୍ ହେଉ ନାହିଁ ଏଠି ଆପଣଙ୍କର ଯେତେବେଳେ ଯେକୌଣସି ଜାଗାରେ ଯେମିତି ଆପଣ କହୁଥିଲେ ଯେକୌଣସି ଜାଗାରେ ଇଣ୍ଡଷ୍ଟ୍ରି ଆସେ ସେ ଆପଣଙ୍କର ଏଠି ଯେଉଁଠି ପାରାଦୀପ ହେଉ କି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ହେଉ କିମ୍ବା ଆପଣ ରାୟଗଡ଼ା ଜିଲ୍ଲାର ଟିକିରି ହେଉ ଯେତେବେଳେ ଯେକୌଣସି ଜାଗାରେ ପ୍ଲାଣ୍ଟ ଆସେ ପ୍ଲାଣ୍ଟ ସେମାନେ ଜାଣନ୍ତି ଏଠି ଗୋଟାଏ ନ୍ୟୁ ଇକୋନୋମି ୱିଲ୍ ଇମର୍ଜ ତ ସେଠି ଲ୍ୟାଣ୍ଡରେ ଆପଣଙ୍କର ବାହାର ଲୋକମାନେ ଆସିବେ ଜମି କିଣିବେ ଘର କରିବେ ତ ସେଇ ଜାଗାକୁ କ'ଣ କରନ୍ତି କିଛି ଲୋକ ଜମି ମାଫିଆ ଯେଉଁମାନଙ୍କର ଯେମିତି ପ୍ରଥମରୁ ଆମେ ଆଲୋଚନା କରୁଥିଲେ ଯେ ସେମାନଙ୍କର ଯେଉଁମାନଙ୍କ ସହିତ ପ୍ରଶାସନିକ ବ୍ୟବସ୍ଥା ସମ୍ପର୍କରେ ଯାହାର ଜ୍ଞାନ ଅଛି ପ୍ରଶାସନ କଳରେ ଯେଉଁ ଦୁର୍ବଳତା ଅଛି ଯେଉଁ ଜ୍ଞାନ ଅଛି ତାକୁ ସେମାନେ ଦେ ଏକ୍ସପ୍ଲୋଇଟ୍ ଦୋଜ୍ ଲୁପ୍ ହୋଲ୍ସ ଟୁ ଦେୟାର ବେନିଫିଟ୍ ଏଇଟାକୁ କହିକିରି ସେମାନେ ଯାଇକରି ସେଠି ବିଭିନ୍ନ ନାଁରେ ଯେମିତି ସାର୍ କହୁଥିଲେ ଫିକ୍ଟିସିୟସ୍ ନେମ୍ସରେ ସେମାନେ ତାଙ୍କର ଜମି କିଣନ୍ତି ପରବର୍ତ୍ତୀ ଅବସ୍ଥାରେ ସେ ଜମିଗୁଡ଼ିକୁ ବିକ୍ରି କରନ୍ତି ଯେତେବେଳେ ଗୋଟେ କେନାଲ ଯାଉଥିବ କେଉଁପଟେ ଜାଣିଲେ ଏପଟେ ଗୋଟେ କେନାଲ ଯାଉଛି ଗୋଟେ କେନାଲ ତିଆରି ହେବ ସେଠି ବି ଯାଇକରି ସେମାନେ ଜମି କିଣି ପକାନ୍ତି ବିଭିନ୍ନ ନାଁରେ କିମ୍ବା କୌଣସି ଆପଣଙ୍କର ଭୂମିହୀନ ନାଁରେ ଜମି କିଣିକିରି ପରବର୍ତ୍ତୀ ଅବସ୍ଥାରେ ତାକୁ ନିଜ ନାଁକୁ ଆଣିକରି ତାକୁ ବିକ୍ରି କରନ୍ତି ଏଇଟା ସବୁବେଳେ ଆପଣଙ୍କର ଯେବେଠୁ 1974-75 ମସିହାରୁ ଆରମ୍ଭ ହେଲାଣି ଜମି ଦଲାଲମାନେ ଲ୍ୟାଣ୍ଡ ସାର୍କ ଯେଉଁମାନେ ତାକୁ ଇଂଲିଶରେ କୁହନ୍ତି ସେମାନେ ସବୁବେଳେ ତାଙ୍କର ଗୋଟେ ଲୋଲୁପ ଦୃଷ୍ଟି ସେଭଳିଆ ଥାଏ ଯେଉଁ ପରଫର୍ମାନ୍ସ ଯେଭଳି ଭାବରେ ଅଡିଟ୍ ହେବା କଥା ସେ କ୍ଷେତ୍ରରେ କରାଯାଉଛି କି ଯେତେବେଳେ ବରିଷ୍ଠ ଅଧିକାରୀଙ୍କ ଦୁର୍ନୀତିର ପର୍ଦ୍ଦାଫାସ ହେଉଛି ଏବଂ ସମ୍ପୃକ୍ତିର ଘଟଣା ସାମ୍ନାକୁ ଆସୁଛି ପରଫର୍ମାନ୍ସ ଅଡିଟ୍ ହେବା କଥା ବାସ୍ତବରେ ହେଉଛି ନାହିଁ ପରଫର୍ମାନ୍ସ ଅଡିଟ୍ ନୁହେଁ ଏଇ ଯେଉଁ ଯେତେବେଳେ ପ୍ରକାର ଏଇଭଳି ଆପଣଙ୍କର ଆସୁଛି ତାଙ୍କର ସସ୍ପିସିୟସ୍ ଆକ୍ଟିଭିଟିଜ୍ ଆସୁଛି ସେଗୁଡ଼ାକୁ ନଜର କରିକିରି ଯଦି ବିଭାଗୀୟ ଅଧିକାରୀ ଆପଣଙ୍କ ଛାଡ଼ି ଦିଅନ୍ତୁ ଆପଣଙ୍କର ଭିଜିଲାନ୍ସ କଥା ଛାଡ଼ି ଦିଅନ୍ତୁ ଯଦି ଯେ ସଚିବ ରହିଛନ୍ତି ସେ ସଚିବ ବିଭାଗୀୟ ସଚିବ ସିଏ ଯଦି ତା ଉପରେ ଗୋଟେ ଷ୍ଟ୍ରିକ୍ଟ ଭିଜିଲାନ୍ସ ରଖନ୍ତେ ତା ଉପରେ ଗୋଟେ ଦୃଷ୍ଟି ରଖନ୍ତେ ତାହେଲେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେଇପାରନ୍ତା ବିଭାଗୀୟ ଯଦି ତାଙ୍କ ଭିତରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତା ଅଧେ ବି ସଜାଡ଼ ହେଇଯାନ୍ତେ କିନ୍ତୁ ମାନେ ରହସ୍ୟଜନକ ଭାବରେ ଆମେ ଦେଖିନୁ କେବେ ଆମେ ଶୁଣିନୁ ମୋର 25 ବର୍ଷ ହେଲା ଜର୍ଣ୍ଣାଲିଜିମ୍ରେ କୌଣସି ଜାଗା ଆମେ ଦିନେ ବି ଦେଖିନି ରାଜସ୍ୱ ବିଭାଗର ଯିଏ ସଚିବ ଅଛନ୍ତି ସିଏ କେବେ ଏଇଭଳିଆ ଦୁର୍ନୀତିର ସମଗ୍ର ସମୀକ୍ଷା କରିଛନ୍ତି ବା କାହାକୁ ଗୋଟେ ନେଇଛନ୍ତି ଭିଜିଲାନ୍ସ କେତେ କରିବେ ଆଜ୍ଞା ଭିଜିଲାନ୍ସ ପାଖରେ କେତେ ମ୍ୟାନ୍ ପାୱାର ଅଛି ଭିଜିଲାନ୍ସ ପାଖରେ ମ୍ୟାନ୍ ପାୱାର ବହୁତ କମ୍ ଅଛି ତାଙ୍କର ଟେକ୍ନିକାଲ ପର୍ସନ୍ସଙ୍କର ସଂଖ୍ୟା ସାର୍ ଅଛନ୍ତି ସାର୍ କହିବେ ବହୁତ କମ୍ ଅଛନ୍ତି ଯାହାଫଳରେ ଓଡ଼ିଶାରେ ଭିଜିଲାନ୍ସର ଯେଉଁ ଯେତିକି ତଦନ୍ତ କରୁଛନ୍ତି କନଭିକ୍ସନ ରେଟ୍ ବିଲୋ 50% ହୁଆର୍ ଆଜ୍ ଇଟ୍ ଇଜ୍ 90% ଇନ୍ ଅଦର ଷ୍ଟେଟ୍ସ ଆପଣ ଭିଜିଲାନ୍ସ ଇଜ୍ ଗୋଟେ ସ୍ପେଶାଲ ଇନ୍ଭେଷ୍ଟିଗେଟିଙ୍ଗ ୱିଙ୍ଗ ଆପଣଙ୍କୁ ୟୁ ହାଭ୍ ଟୁ ଇକ୍ୱିପ୍ଡ ୱିଥ୍ ଗୁଡ୍ ଆଣ୍ଡ କ୍ୱାଲିଟି ହ୍ୟୁମାନ ରିସୋର୍ସେସ୍ ଆପଣ ଯଦି ସେତିକି ହ୍ୟୁମାନ ରିସୋର୍ସେସ୍ ନ ରହିଛନ୍ତି ଯଦି ସେମାନେ ସେତିକି ଟେକ୍ନିକାଲି ସାଉଣ୍ଡ ନୁହନ୍ତି ବା ଟେକ୍ନିକାଲ ସପୋର୍ଟ ତାଙ୍କ ପାଖରେ ସେତିକି ନାହିଁ ସେମାନେ କେତେଟା କେସ୍ ତଦନ୍ତ କରିପାରିବେ ଏବଂ ଯଦି ଫୁଲ୍ ଗୋଟେ ତଦନ୍ତ ଫୁଲ୍ ପ୍ରୁଫ୍ ନ ହୁଏ ତାହେଲେ କନଭିକ୍ସନ ରେଟ୍ ଆମର 47-48% ଯେଉଁ ରହୁଛି ତା ଭିତରେ ଆପଣ କେତେ ଆପଣ ଲୋକଙ୍କୁ କନଭିକ୍ କରିପାରିବେ ଆଉ ଯେପର୍ଯ୍ୟନ୍ତ ଆପଣ ଷ୍ଟ୍ରିଞ୍ଜେଣ୍ଟ ପନିସମେଣ୍ଟ ନ ଦେଇପାରୁଛନ୍ତି କଲ୍ପିଟ୍ସମାନଙ୍କୁ ସେ ପର୍ଯ୍ୟନ୍ତ ଅନ୍ୟମାନଙ୍କ ଭିତରେ ଭୟ ଆସିବନି ଭୟ ଇଜ୍ ଗୋଟେ ବଡ଼ ଡେଟରେଣ୍ଟ ଏଗେନ୍ଷ୍ଟ କରପ୍ସନ୍ ଆପଣଙ୍କୁ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରିବାକୁ ପଡ଼ିବ ଆଉ ସେ ଭୟ ସୃଷ୍ଟି କରିବାକୁ ହେଲେ ଆପଣ ଫୁଲ୍ ପ୍ରୁଫ୍ ତଦନ୍ତ କରିକିରି ସେମାନଙ୍କୁ ଆପଣ ୟୁ ହାଭ୍ ଟୁ ଡ୍ରାଗ୍ ଡେମ୍ ଟୁ ଦି ଗ୍ୟାଲୋଜ୍ ତାଙ୍କୁ ଯେପର୍ଯ୍ୟନ୍ତ ଆପଣ ଅପରାଧୀକୁ ଆପଣ ଭିତରେ ନ ପୁରେଇପାରିଛନ୍ତି କନଭିକ୍ଟ ନ କରିପାରିଛନ୍ତି ଅନ୍ୟମାନେ ପ୍ରେରିତ ହେବେ ଉତ୍ସାହିତ ହେବେ ସେ ବା ଆପଣଙ୍କର ସେଭଳି ଦୁର୍ନୀତିଗ୍ରସ୍ତ ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ
ସୁପ୍ତ ପଟ୍ଟନାୟକ, ଆପଣ ଏଥିରେ ଏକମତ ହେବେ ନା ନାହିଁ? ଆଖି ଦୃଷ୍ଟିଆ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି, କାହିଁକିନା ଆମେ ଅନେକ କେସ୍ ଦେଖୁଛୁ ଯେତେବେଳେ ଦେଖିବା କି ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ହେଉଛି, ଭିଜିଲାନ୍ସ ତଦନ୍ତ କରୁଛି, ପରବର୍ତ୍ତୀ ସମୟରେ ସେମାନେ ଗିରଫ ହେଉଛନ୍ତି, ତା ସହିତ ବେଲ୍ ମଧ୍ୟ ପାଇଯାଉଛନ୍ତି। ତ ଯଦି ଏଭଳି ଦୁର୍ନୀତିକୁ ରୋକିବାକୁ ପଡ଼ିବ, ଇଏ ଗୋଟେ ଆଖି ଦୃଷ୍ଟିଆ କଡ଼ାରୁ ଦେଖିବା କି କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି କି? କାହିଁକିନା ଯେତେବେଳେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ହୁଏତ ଇଏ ଗୋଟେ ବାର୍ତ୍ତା ମଧ୍ୟ ନିଶ୍ଚିତ ଭାବରେ ଯିବ, ଯେଉଁମାନେ ଦୁର୍ନୀତି କରିବେ ପାଞ୍ଚ ଥର ନୁହେଁ ଶହେ ଥର ଚିନ୍ତା କରିବେ। ଆପଣ ଯାହା କହିଲେ, ଅକ୍ଷୟ ବାବୁ ଯାହା କହିଲେ, ଆଖୁଦୃଷ୍ଟିଆ ଆକ୍ସନ୍ ନେବା ହେଉଛି ମଧ୍ୟ। ଆପଣ ଖୁସିର କଥା, ଗର୍ବର କଥା ମଧ୍ୟ, ଓଡ଼ିଶା ଭିଜିଲାନ୍ସର, ଏଇଟା ଟିକେ ଅକ୍ଷୟ ଭୁଲ କହିଦେଲେ, ଯେ ଓଡ଼ିଶା ଭିଜିଲାନ୍ସର କନଭିକ୍ସନ୍ ରେଟ୍ ସାରା ଭାରତରେ ଏକ ନମ୍ବର, ଓଡ଼ିଶା ଭିଜିଲାନ୍ସର କେସ୍ ରେଜିଷ୍ଟ୍ରେସନ୍ ସାରା ଭାରତରେ ଏକ ନମ୍ବର, ଓଡ଼ିଶା ଭିଜିଲାନ୍ସରେ କେସ୍ର ସଂଖ୍ୟା ସବୁଠୁ ଓଡ଼ିଶାରେ ଅନୁପାତ ଦୃଷ୍ଟିରୁ ଭାରତରେ ସବୁ ଏକ ନମ୍ବର, ଓଡ଼ିଶା ଭିଜିଲାନ୍ସ ସବୁ ଏକ ନମ୍ବର ରହିଛି ଭିଜିଲାନ୍ସ କରପ୍ସନ୍ ଏକ୍ସରେ କାମ ପାଇଁ। ଆଚ୍ଛା, ଓଡ଼ିଶାରେ କାହିଁକି ଏଇଟା ହେଲା? ଓଡ଼ିଶାର ରାଜନୈତିକ ଇଚ୍ଛା ଶକ୍ତିଟା ପ୍ରବଳ ଅଛି ଯେ ଆମେ କରପ୍ସନ୍ ଧରିବା। ସେ ମୁଖ୍ୟମନ୍ତ୍ରୀ କିଏ ହୁଅନ୍ତୁ, କେଉଁ ଦଳ ପାଇଁ ମୁଁ କହୁନି, ଯେ ଆମର ବର୍ତ୍ତମାନ 20-25 ବର୍ଷ ଭିତରେ ଯେତିକି କେସ୍ ଧରା ହେଉଛି ସାରା ଭାରତ, ମୁଁ ୱେଷ୍ଟବେଙ୍ଗଲ ଯାଇଥିଲି, ବିହାର ଯାଇଥିଲି, କୋର୍ଟ ଏଭଳିଆ କେସ୍ ଧରା ହେଇପାରୁନି, କାରଣ ଓଡ଼ିଶାରେ ଧରା ହେଉଛି। ଆମେ ଆମେ ଧରୁଛେ। ଆପଣ କହିବେ କନଭିକ୍ସନ୍ କରିଦେବା, କନଭିକ୍ସନ୍ ତ ଭିଜିଲାନ୍ସ କରିବନି କି କେହି କରିବନି, ସେ ପ୍ରମାଣ ଯୋଗ୍ୟତ କୋର୍ଟରେ ନ୍ୟାୟପାଳିକା ହେବ, ସେଇଟା ଆମର ଠିକ୍ କଥା ଏକା, ଆମେ ଦୋଷୀ ସାବ୍ୟସ୍ତ ହେଲେ ସିଏ ହେବ। ଏଇ ଯେଉଁ ଧରାଧରି ହେଉଛି, ଘୋଗା ହେଉଛି, ଇଏ ଗୋଟେ ଡେଟ୍ରେଣ୍ଟ ଆକ୍ସନ୍। ଆପଣ ଯେଉଁ କହିଲେ, ଆମର ଅକ୍ଷୟ ବାବୁ କହିଲେ, ଆପଣମାନେ କହୁଛନ୍ତି ଯେ ଆମର ସଚିବ କରିବ, ସଚିବ ସାରା ଓଡ଼ିଶାରେ କରିବା ପାଇଁ ହେଲେ ଗୋଟେ ପ୍ରିଭେଣ୍ଟିଭ୍ ଆକ୍ସନ୍ ସେମାନେ ଦରକାର, ଡିଟରେଣ୍ଟ ଆକ୍ସନ୍ ଉପରେ ଯିବନି, ଧରାଧରି ବେଶୀ ଜୋରରେ କାମ ଦେବନି, ଏମାନେ ପ୍ରିଭେଣ୍ଟିଭ୍ ଆକ୍ସନ୍ ଭଲ ନେଉନାହାନ୍ତି। ପ୍ରଥମ ହେଲା ଟ୍ରାନ୍ସପାରେନ୍ସି, ଯଦି ସେ ଲୋକ ଯେଉଁମାନେ ପାଇଲେ ତାଙ୍କ ନାଁ ବାହାରିଥାନ୍ତା ପେପରରେ, ତାଙ୍କ ନାଁ ଖୋଲା କାଗଜରେ ବାହାରିଥାନ୍ତା, ଏମାନେ ପାଇଲେ ବୋଲେ ଲୋକ ଯିଏ ନ ପାଇବେ ଲୋକ କହିଥାନ୍ତେ ସେ ଏରିଆରେ ଘୋଗା ହେଇଥାନ୍ତା। କ'ଣ କଲେ ଦୁର୍ନୀତିକୁ ଇଏ ଦେଖିବା କି ଇଏ ଦୁର୍ନୀତିର ମୂଳୋତ୍ପାଟନ ହୋଇପାରିବ, ଏବଂ ଯେଭଳି ଭାବରେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ତ ଆବଶ୍ୟକତା ରହିଛି, ଇଏ ସମାଜକୁ କ'ଣ ମେସେଜ ଯାଉଛି, କ'ଣ ବାର୍ତ୍ତା ଯାଉଛି, ଯେଉଁଠି ବରିଷ୍ଠ ଅଧିକାରୀମାନେ ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍ତି, ସଂଶ୍ଲିଷ୍ଟ ରହୁଛନ୍ତି, ଏବଂ କ'ଣ କଲେ ଆକୁ ରୋକାଯାଇପାରିବ? ଯେହେତୁ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ପୂର୍ବତନ ଭିଜିଲାନ୍ସ ଏସ୍ପି ଭାବରେ ଆପଣ କ'ଣ କହିବାକୁ ଚାହିଁବେ? ଆମେ ପ୍ରଥମ କଥା ହେଲା, ଜନସାଧାରଣଙ୍କର ସଚେତନତା ହେଉଛି ସବୁଠୁ ବଡ଼ ବ୍ରହ୍ମାସ୍ତ୍ର। ଜନସାଧାରଣ ସଚେତନ ହେଇଗଲେ, ଜନସାଧାରଣ ଧରିରେ ଗୋଡ଼େଇ ଗୋଡ଼େଇ ଧରିଲେ ଏମାନଙ୍କୁ, ଏ ଲୋକଟା ଏମିତି କରୁଛି, ଯେଉଁଟା ଚିଠିରେ ଲେଖିଦେଲେ ମୁଖ୍ୟମନ୍ତ୍ରୀ କି ଗଭର୍ଣ୍ଣରକୁ, ମନ୍ତ୍ରୀ କି ଭିଜିଲାନ୍ସକୁ, କଲେକ୍ଟରକୁ, ଚାରିଆଡ଼େ ଲେଖିଦେଲେ, ଚାରିଆଡ଼େ ଘୋଘା କଲେ, ଦେଖିବେ ଆପଣଙ୍କ 80% କମିଯିବ। ସଚେତନତା ଲୋକଙ୍କର ନାହିଁ, ଲୋକମାନେ ଚୁପ୍ ହୋଇକି ବସି ପଡ଼ୁଛନ୍ତି। ଆରେ ଆମ ଟଙ୍କା ସେମାନେ ସରକାରୀ ଚାକିରିଆ, ପବ୍ଲିକ ସର୍ଭାଣ୍ଟ, ଆମ ଟଙ୍କା ଆମ ଟ୍ୟାକ୍ସ ନେଇକି ସେମାନେ ବସିଛନ୍ତି ଆମକୁ ସେବା କରିବା ପାଇଁ। ଏ ଆର୍ ଆଇଟା ବସିଛନ୍ତି, ତାଙ୍କୁ ଟଙ୍କା ମଗା ଯାଉଛି, ତା ପାଖରେ କିଛି ବି ଅପସନ୍ ନାହିଁ, ବିକଳ୍ପ ନାହିଁ, ସେଥିପାଇଁ ଆପଣ ତ ଗୋଟେ ପଟେ ସଚେତନତା କଥା କହୁଛନ୍ତି। ସୁପ୍ତ ସାହୁ, ଆପଣଙ୍କ ଶେଷ ପ୍ରତିକ୍ରିୟା, ଇଏ କି ପ୍ରକାର ମାନସିକତା? ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଅନେକ ଗିରଫଦାରୀ ମଧ୍ୟ ସଂଖ୍ୟା ବଢ଼ୁଛି, ତଥାପି ଏ ଯେଉଁ ଦୁର୍ନୀତି, ଏ ଯେଉଁ ମାନସିକତା ଆମ ସମାଜରୁ ଯାଉନାହିଁ, ଏବଂ କ'ଣ କଲେ ଆକୁ ରୋକାଯାଇପାରିବ? ଦେଖନ୍ତୁ ସାର୍, କହିଲେ ଯେ ଜନସାଧାରଣ ସଚେତନତା, ଆଜିକାଲି ଜନସାଧାରଣ ଗାଁରେ ବି ଅନେକ ଉତ୍ସାହୀ ଯୁବକ ଅଛନ୍ତି, ଯେଉଁମାନେ RTIରେ ତଥ୍ୟ ମାଗୁଛନ୍ତି, ଏ ପର୍ଦ୍ଦାଫାସ୍ କରୁଛନ୍ତି, କିନ୍ତୁ ସେମାନଙ୍କୁ ଆପଣ ଦେଖିବେ ବାରମ୍ବାର ଆକ୍ରମଣ କରାଯାଉଛି, ଏଠି ମାନେ ସେମାନେ ସୁରକ୍ଷିତ ନୁହନ୍ତି। ଆଉ ଯିଏ ସାଧାରଣ ଲୋକ, ସମସ୍ତଙ୍କ ଭିତରେ ଗୋଟାଏ କିଛି ମାନେ ମଣିଷଙ୍କର ଗୋଟାଏ ଯାହା ସୋସିଓଲୋଜି ଅଛି, ପ୍ରତ୍ୟେକ ମଣିଷର ଗୋଟେ ଆହରଣ, ଗୋଟେ ପ୍ରବୃତ୍ତି ଅଛି, ସେ କୌଣସି ପ୍ରକାର କିଛି ଧନ ସମ୍ପତ୍ତି ଆହରଣ କରିବାକୁ ସେ ପ୍ରବୃତ୍ତିର ସେ ବଶବର୍ତ୍ତୀ ହୋଇଯାଏ। ଗୋଟିଏ କଥା ହେଉଛି, ଯେଉଁମାନେ ଭଲ ପାଠ ପଢ଼ିକିରି ପ୍ରଶାସନିକ ଅଧିକାରୀ ହେଉଛନ୍ତି, ସେମାନେ ଗୋଟିଏ କଥା ଚିନ୍ତା କରିବା ଦରକାର, ଦେ ହାଭ୍ ଟୁ କଲ୍ ଦି ସର୍ଟ୍ସ। ସେମାନେ ଦାୟିତ୍ୱ, ତାଙ୍କ ଉପରେ ଯାହା ସରକାରଙ୍କର ଦାୟିତ୍ୱ ନ୍ୟସ୍ତ ଅଛି, ତାକୁ ଯଦି ସେମାନେ ସିନ୍ସିଅର୍ଲି ନିର୍ବାହ କରନ୍ତେ, ଅନେକ ଗୁଡ଼ିଏ ଦୁର୍ନୀତି ଲୋପ ପାଇଯାଆନ୍ତା। ସଚିବ ପ୍ରଥମ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାପରେ ମନ୍ତ୍ରୀ, ତାପରେ ସଚିବ, ଏ ତିନି ଜଣ ଯଦି ସବୁବେଳେ ଗୋଟେ ନିଘା ରଖିବେ, ତଳର ଯେଉଁମାନେ ରହିଛନ୍ତି ପ୍ରଶାସନିକ ଅଧିକାରୀ ବା ତା ତଳକୁ ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଚାହିଁବେ ଯେତେବେଳେ ମାଷ୍ଟର୍ସ ମାନେ ଦେ ଆର୍ କିପିଂ ଏ କ୍ଲୋଜ୍ ଆଏ ଅନ୍ ଦେୟାର ଆକ୍ଟିଭିଟିଜ୍, ସେମାନେ ସେହି ସମୟ ସଚେତନ ହେବେ ଏବଂ ଦୁର୍ନୀତି କରିବାକୁ 10 ଥର ଚିନ୍ତା କରିବେ। ତ ଆଶା କରିବା ଆମେ ଯେ ଆମର ଯେଉଁ ମନ୍ତ୍ରୀ ଅଛନ୍ତି, ସଚିବ ଅଛନ୍ତି, ଆଟଲିଷ୍ଟ ସେମାନେ ଏଇ ଯେଉଁ ପ୍ରକଳ୍ପ ଦୁର୍ନୀତି ହେଉଛି, ଯେଉଁମାନେ ଆପଣଙ୍କର ବସୁନ୍ଧରା ସ୍କିମ୍କୁ ଡିରେଲ୍ କରୁଛନ୍ତି,
କିମ୍ବା ଯେଉଁମାନେ ମୁଁ ଯେମିତି ପ୍ରଥମେ ଉଦାହରଣ ଦେଇଥିଲି ଅନେକ ଗୁଡ଼ିଏ ଜମି ଆପଣଙ୍କର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁମାନଙ୍କୁ ବିଭିନ୍ନ ଲେପ୍ରୋସି ହୋମ୍ ପାଇଁ ଦିଆହେଇଛି, ଆଦିବାସୀମାନଙ୍କର ଅନ୍ୟାନ୍ୟ ସେବା ପାଇଁ ଦିଆହେଇଛି, ସେ ଜମିକୁ ଆଜି 20-30 ବର୍ଷ ପରେ ଘର ବାଡ଼ିରେ ପରିବର୍ତ୍ତନ କରୁଛନ୍ତି ତହସିଲଦାର ସବ୍ କଲେକ୍ଟରଙ୍କର ମାଧ୍ୟମରେ ଏବଂ ଆଜି ପ୍ଲଟିଂ କରିକି ବିକ୍ରି କରିବାକୁ ବାହାରିଛନ୍ତି ରାୟଗଡ଼ା କୋରାପୁଟ ଇତ୍ୟାଦିରେ, ସେଗୁଡ଼ାକୁ ରୋକାଯାଇପାରିବ। ଅଯଥା ଆପଣ ଦେଖିବେ ଯେ ସବୁ ଜମି ଗୁଡାକୁ ଏମିତି ହଡପ କରି ନେଇକିରି କମ୍ପାନୀ କି ବିକିବେ ସେ ଯାହା ବି ହଉ ସିଦ୍ଧ ସାହୁ ଭିଜିଲାନ୍ସ ଦେଖିବା କି ଦେଭଳି ଭାବରେ ଏଇ ପର୍ଦ୍ଦାଫାସ କରିଛି ଏବଂ 5 ଜଣ ତ ଗିରଫ ହୋଇଛନ୍ତି ଏବଂ ଏଥିରେ ଆହୁରି ମଧ୍ୟ ଅନେକ ବଡ଼ ବଡ଼ିଆଙ୍କ ହୁଏତ ସମ୍ପୃକ୍ତି ଥାଇପାରେ, ଯେହେତୁ ତଦନ୍ତ ଚାଲିଛି ଏବଂ ଧୀରେ ଧୀରେ ମଧ୍ୟ ଚିତ୍ର ସ୍ପଷ୍ଟ ହେବ। ଆପଣ ଯେଉଁ କଥା କହୁଥିଲେ କି ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଭଳି ଘଟଣା ଘଟୁଛି ତାହା ସାମ୍ନାକୁ ଆସିପାରୁନାହିଁ, ହଉ ଯଦି ତଦନ୍ତ ହୁଅନ୍ତା ଏବଂ ଇଏ ଘଟଣାରୁ ମଧ୍ୟ ସାମ୍ନାକୁ ଆସିପାରନ୍ତା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦୁର୍ନୀତି କାହିଁକି ବଢ଼ୁଛି, ଏଭଳି ଦୁର୍ନୀତି କାହିଁକି କରୁଛନ୍ତି ବରିଷ୍ଠ ଅଧିକାରୀ, ସଚେତନତାର ଆବଶ୍ୟକତା ରହିଛି। ସାଧାରଣ ଲୋକମାନେ ସଚେତନ ହେବେ, କିନ୍ତୁ ଯେଉଁମାନେ ଏଭଳି ଦୁର୍ନୀତି କରୁଛନ୍ତି ଯଦି ସେମାନଙ୍କ ବିରୋଧରେ ଆଖି ଦୃଶ୍ୟା କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହୁଏତ ଗ୍ରହଣ କରାଯାଆନ୍ତା, ଇଏ ନିଶ୍ଚିତ ଭାବରେ ଆକୁ ରୋକାଯାଇପାରନ୍ତା। ଧନ୍ୟବାଦ ସୁକ୍ତ ପଟ୍ଟନାୟକ, ଧନ୍ୟବାଦ ସୁକ୍ତ ସାହୁ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ସୋଚ ଆଲୋଚନାକୁ ଏଇଠି ରଖିବା, ନମସ୍କାର।